ଏବେ ଚାଲିଛି ନବରାତ୍ରି ଆଉ ଆଗକୁ ଆସୁଛି ଦଶହରା। ଆପଣମାନେ ଚାହିଁଲେ ଘରେ ଏମିତି ବନେଇକି ପୂଜା କରିପାରିବେ ଆଉ ଖାଇବି ବହୁତ ବଢ଼ିଆ ଲାଗିବ। ଏଇଟା ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ମୁସୁମୁସିଆ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଯିଏ ବି ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ସେଥିରେ ଗୋଟେ କପ୍ରେ କପ୍ଟେ କୋରା ନଡ଼ିଆକୁ ଦେଇଦେଲି। ପରେ ମୁଁ ଏଠି ଅଧା କପ୍ ଚିନି ନେଇଯାଇଛି। ଚିନିକୁ ଦେଇଦେବ ସେଇ ପାତ୍ରରେ। ଆଉ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ମିଠା କମ୍ ବେଶୀ କରିପାରିବେ। ଆଉ ଦେଖନ୍ତୁ, ଚିନି ଦେଇ ସାରିଲା ପରେ ଚାମଚରେ ଏମିତି ଚିନି ଆଉ ନଡ଼ିଆକୁ ମିଶାଇ ନେଉଛି। ଚିନି ଆଉ ନଡ଼ିଆକୁ ଭଲ ଭାବରେ ମିଶାଇ ସାରିଲା ପରେ ପ୍ଲେଟ୍ ଢାଙ୍କିକି ରଖିନେବା। ଦେଖନ୍ତୁ, ଭଲ ଭାବରେ ମିଶାଇଥିଲି ଚିନି ଆଉ ନଡ଼ିଆକୁ। ପରେ ପ୍ଲେଟ୍ ଢାଙ୍କିକି ରଖି ନେଉଛି। ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ନହେଲେ ଆପଣମାନେ ଜାଣିପାରିବେନି। ଆଉ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଏଠି 2 କପ୍ ଅଧେ ଦେଇଦେବି ମଇଦା। ଗୋଟେ କପ୍ କୋରା ନଡ଼ିଆ ନେଇଛି ଆଉ ଅଧା କପ୍ ଚିନି ନେଇଛି ଆଉ 2 କପ୍ ଅଧେ ମଇଦା ଦେଇଛି। ଆପଣମାନେ ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ହିଁ ଅଧିକ ପରିମାଣରେ ଆପଣମାନେ ନେଇପାରିବେ, ବନେଇ ପାରିବେ ଅଧିକ। ଆଉ ଦେଖନ୍ତୁ, ମୁଁ ଏଠି ବଡ଼ ଚାମଚରେ ଚାମଚେ ରିଫାଇନ୍ ଅଏଲ୍ ଦେଇଦେଉଛି ଖାସ୍ତା ବନେଇବା ପାଇଁ ମଇଦାକୁ। ତେଲ ଆଉ ମଇଦାକୁ ଏମିତି ସବୁ ଭଲ ଭାବରେ ମିଶାଇ ନେବା ହାତରେ। ଆଉ ଖାସ୍ତାଟା ଭଲ ଭାବରେ କଲେ ଏଇଟା ଭଲ ବନିଥାଏ ଖଜାଟା। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ। ଯିଏ ବି ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏବେ ଆମର ଖାସ୍ତାଟା ହେଇ ଆସିଲାଣି। ଏମିତି ହେଲେ ହିଁ ଆପଣମାନେ ଜାଣିପାରିବେ ଯେ ଭଲ ଭାବରେ ଖାସ୍ତା ହେଇଯାଇଛି। ଆଉ ଦେଖନ୍ତୁ, ଚିନି ଆଉ ନଡ଼ିଆକୁ ପ୍ଲେଟ୍ ଢାଙ୍କିକି ରଖିଦେଇଥିଲେ। ଏବେ ପାଣି ବାହାରି ଯାଇଛି, ପୁରା ପାଣି ପାଣି ଟିକେ ହେଇଯାଇଛି। ଆଉ ଗୋଟେ ଅଳେଇଚକୁ ଛେଚିକି ରଖିଥିଲି, ଖାଲି ମଞ୍ଜିକୁ। ତ ଦେଖନ୍ତୁ, ଛେଚା ଅଳେଇଚକୁ ଦେଇଦେଲି। ପରେ ଖାସ୍ତା କରି ରଖିଥିବା ମଇଦାକୁ ଦେଇଦେବା। ଏବେ ସବୁ ମଇଦାକୁ ଏମିତି ଦେଇସାରିବା ପରେ ଚକଟି ନେବା। ପାଣି ଜମାରୁ ଦେବେନି, ଏମିତି ହିଁ ଚକଟି ନେବେ। ପାଣି ଯଦି ଦରକାର ହୁଏ, ପରେ ଦେବେ, କିନ୍ତୁ ପ୍ରଥମେ ଏମିତି ଚକଟି ନେବେ। ଦରକାର ହେଲାକୁ ଦେଖନ୍ତୁ, ମୁଁ ପାଣି ଦେଉଛି। ପାଣି ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଦେଖନ୍ତୁ, ଏମିତି ହିଁ ହେବ ଡୋଟା। ଯେମିତି ଘରେ ରୁଟି ପାଇଁ ଅଟା ଦଳା ହୁଏ, ସେମିତି କରିବେନି, ତାଠୁ ଆଉ ଟିକେ ଟାଣୁଆ ରହିବ। ଆଉ ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେଇଛି। କଢ଼େଇରେ ଖାଇବା ତେଲ ଦେଇ ଦେଉଛି, ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଲା ଭିତରେ ମୁଁ ଏଠି ଖଜା ସବୁ ବନେଇ ନେବି। ଆଉ ସେ ଡୋରୁ ଅଳ୍ପ ନେଇକି ଆସିଛି। ଯେଉଁଥିରେ ଆମର ରୁଟି ବେଲା ହୁଏ, ସେଥିରେ ଏମିତି ବେଲି ନେବା। ରୁଟି ପରି ଏମିତି ଗୋଟେ ବଡ଼ କରିକି ବନେଇ ନେଉଛି। ଆଉ ମୁଁ ଏଠି ଗୋଟେ ଗିନା ବ୍ୟବହାର କରିଛି, ସେଥିରେ ଏମିତି ଗୋଲ ଗୋଲ ସେପ୍ର କାଟି ନେବି। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଯେମିତି ବି ବନେଇ ପାରିବେ, ସ୍କୋୟାର ସାଇଜ୍ର ବି ବନେଇ ପାରିବେ। ଆଉ ମୁଁ ଏମିତି ବନେଇ ଦେଉଛି। ଆଉ ବେଶୀ ପତଳା କରିବେନି। ବେଶୀ ପତଳା ଯଦି କରିବେ, କଢ଼େଇରେ ସବୁ ଫାଟିଯିବ। ସେ ପିଠା ଗୁଡ଼ିକ ମଝିରୁ ହିଁ ଫାଟିକି ନଡ଼ିଆ ବାହାରିଯିବ। ଆଉ ଏମିତି ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ମିଡ଼ିୟମ୍ ଏମିତି ରଖିବେ। ଆଉ ଦେଖନ୍ତୁ, ମୁଁ କେମିତି ବନେଇଛି, ଆପଣମାନେ ସେମିତି ବନେଇବେ। ଆଉ ଏମିତି ଛୁରୀ ସାହାଯ୍ୟରେ ବାହାର କରିନେଉଛି। ଆଉ ଦେଖନ୍ତୁ, ଏଇଟା କେମିତି ହେଇଛି। ତ ସବୁ ରେଡ଼ି କରିନେବା। ଏମିତି ଖଜା ଯାକ ସବୁ ବନେଇ ନେଲି ଆଉ ରେଡ଼ି ହେଇଯାଇଛି ଆମର। ଦେଖନ୍ତୁ, ଏଇଠି ସବୁ ଖଜା ଗୁଡ଼ିକ ଏବେ ଛାଣି ନେବା। ଆଉ କଢ଼େଇର ତେଲ ଗରମ ହେଇଯାଇଛି। ତେଲକୁ ଅଧିକ ଗରମ ହେବା ପାଇଁ ଦେବିନି ଆଉ ପୁରା କମ୍ ଜାଳରେ ହିଁ ଏମିତି ଦେବେ। ଗୋଟେ ଗୋଟେ ଏମିତି ଖଜା ଗୁଡ଼ିକୁ ଦେଇଦେଉଛି ଆଉ କମ୍ ଜାଳରେ ହିଁ ଏମିତି ଏପଟ ସେପଟ କରିକି ଭାଜି ନେବେ। ଅଧିକ ସମୟ ଲାଗିବନି, ଭଲ ଭାବରେ ହେଇଯିବ ଜଲ୍ଦି। ଆଉ ଦେଖନ୍ତୁ, ଏପଟ ସେପଟ କରିକି ଲେଉଟେଇ ନେଉଥିବେ ମଝିରେ ମଝିରେ, ତାହେଲେ ଜଲ୍ଦି ହେଇଯିବ। ଆଉ ଧ୍ୟାନ ରଖିବେ, ପୁରା କମ୍ ଜାଳରେ ହିଁ ଭାଜିବେ, ନାହିଁ ତ ଉପର ପଟୁ ହେଲା ପରି ଲାଗିବ କିନ୍ତୁ ଭିତରେ କଞ୍ଚାଳିଆ ରହିଯିବ, ଭଲ ଲାଗିବନି। କମ୍ ଜାଳରେ ହିଁ ଭଲ ଭାବରେ ଭାଜି ନେବେ। ଆଉ ଏଇଟା ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ଆସିବ। ଦେଖନ୍ତୁ, କଲର୍ ବଢ଼ିଆ ଆସିଲାଣି। ଏମିତି ହିଁ ହେବ। ଗୋଟେ ପଟେ ଭଲ ଭାବରେ ହେଇ ଆସିଲାଣି, ଆଉ ଗୋଟେ ପଟେ ହେବା ପାଇଁ ଦେବା। ଏମିତି ମଝିରେ ମଝିରେ କମ୍ ଜାଳରେ ଲେଉଟେଇ ଲେଉଟେଇ ଦେଉଥିବେ, ଜଲ୍ଦି ହେଇଯିବ। ଆଉ ଏଇଟା ଖାଇବା ପାଇଁ ତ ଏତେ ବଢ଼ିଆ ଲାଗିବ। ଆପଣମାନେ ଘରେ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି ନା ଦେଖନ୍ତୁ। ଆଉ ଏବେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଆଉ ଯାହା ବାକି ରହିଯାଇଥିଲା ଖଜା, ସବୁ ଏମିତି କଢ଼େଇରେ ଦେଇ ଦେଉଛି। ତାକୁ ଏମିତି ଭାଜି ନେବା। ଆଉ ଏବେ ଆମର ଦେଖନ୍ତୁ, ପୁରା ଖଜା ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଘରେ ଏମିତି ବନେଇକି ଖଜା ପୂଜା କରିପାରିବେ। ଆଉ ଓଷା ବ୍ରତରେ ଆପଣମାନେ ଏମିତି ଖାଇପାରିବେ। କେତେବେଳେ ଘରେ ଯଦି ଏମିତି ଇଚ୍ଛା ହେଲା, ଖାଇପାରିବେ ବନେଇକି। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଉପରେ ପୁରା କ୍ରିସ୍ପି, ଭିତରେ ପୁରା ମୁସମୁସିଆ ଲାଗିବ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଆଉ ଥରେ ବନେଇକି ଆପଣମାନେ ଏମିତି ଖାଇଲେ ନା, ପୁଣି ଥରେ ଆପଣମାନଙ୍କର ଇଚ୍ଛା ହେବ। ଏଇଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।